ବଢ଼ିଲା ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗୀଙ୍କ ସୁରକ୍ଷା ବ୍ୟବସ୍ଥା ଏବେ ତାଙ୍କୁ ବୁଲେଟ୍ ପ୍ରୁଫ୍ ଗାଡ଼ି ପ୍ରଦାନ କରାଯାଇଛି। ପୂର୍ବରୁ ବିଜେପି ନେତାଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା ଦିଆଯାଇଥିଲା। ପଶ୍ଚିମବଙ୍ଗ ଡାଇମଣ୍ଡ ହାର୍ବର ଆକ୍ରମଣ ଘଟଣା ପରେ ଏବେ ବିଜେପି ନେତାଙ୍କୁ ସୁରକ୍ଷା ବୃଦ୍ଧି କରାଯାଉଛି। ଭାରତୀୟ ସେନାକୁ ସଫଳତା। ଜମ୍ମୁ କାଶ୍ମୀର ପୁଞ୍ ସେକ୍ଟରରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଘଟଣାରେ ତିନି ଜଣ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ମୋଗଲ ରୋଡ୍ ଡୋଗାନ୍ ଇଲାକାରେ ଆତଙ୍କବାଦୀଙ୍କ ଏକ ଦଳ ଲୁଚି ରହିଥିବା ଗୁଇନ୍ଦା ବିଭାଗ ସୂଚନା ମିଳିବା ପରେ ଆଜି ଭୋରୁ ସେନାର ମିଳିତ ଟିମ୍ ସର୍ଚ୍ଚ ଅପରେସନ୍ କରିଥିଲା। ତେବେ ସ୍ଥାନୀୟ ଅଞ୍ଚଳରେ ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ପିଡିପି ନେତା ହାଜି ପରଭେଜ୍ଙ୍କ ଘର ଉପରକୁ ମଧ୍ୟ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଘଟଣାରେ ପିଡିପି ନେତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନିହତ ଆତଙ୍କବାଦୀଙ୍କ ମଧ୍ୟରେ ଜଣେ ସ୍ଥାନୀୟ, ଦୁଇ ଜଣ ପାକିସ୍ତାନୀ ଆତଙ୍କବାଦୀ ଥିବା ଜମ୍ମୁ କାଶ୍ମୀର ପୁଲିସ୍ ସୂଚନା ଦେଇଛି। ଘଟଣାସ୍ଥଳରୁ ଭାରୀ ମାତ୍ରାର ଅସ୍ତ୍ରଶସ୍ତ୍ର ଜବତ କରିଛି ସୁରକ୍ଷାକର୍ମୀ। ପୁଞ୍ଚ ରେଞ୍ଜର ରଜୌରି ଡିଆଇଜି ବିବେକ ଗୁପ୍ତା ପ୍ରେସ୍ମିଟ୍ କରି ଆଜିର ଏନ୍କାଉଣ୍ଟର ସମ୍ବନ୍ଧରେ ବିସ୍ତୃତ ସୂଚନା ଦେଇଛନ୍ତି। ଦେଶରେ ଆଜି ପୁଣି କମିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 27,071 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 98,83,100 ଛୁଇଁଛି। ଗତ 24 ଘଣ୍ଟାରେ କରୋନା ମହାମାରୀରେ 336 ଜଣଙ୍କ ଜୀବନ ଯାଇଛି। ମୋଟ ମୃତ୍ୟୁ ସଂଖ୍ୟା 1,43,000 ପହଞ୍ଚିଛି। 24 ଘଣ୍ଟାରେ 30,695 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଲେଣି। ମୋଟ ସୁସ୍ଥଙ୍କ ସଂଖ୍ୟା 93,88,000 ପହଞ୍ଚିଲାଣି। ଦିଲ୍ଲୀରେ ଡେପୁଟେସନ ପାଇଁ ପହଞ୍ଚିଲେନି 3 ଜଣ ଆଇପିଏସ୍ ଅଧିକାରୀ। ଅଧିକାରୀମାନଙ୍କୁ ଦିଲ୍ଲୀ ନଯିବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ଦ୍ଦେଶ ଦେଇଥିବା ସୂତ୍ରରୁ ପ୍ରକାଶ ପାଇଛି। ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ପଶ୍ଚିମବଙ୍ଗ ଗସ୍ତ ସମୟରେ ଆକ୍ରମଣ ଘଟଣାର ଶିକାର ହୋଇଥିଲେ। ଘଟଣାକୁ ଗମ୍ଭୀର ଭାବେ ନେଇ ଗୃହ ମନ୍ତ୍ରଣାଳୟ, ରାଜ୍ୟର ପୁଲିସ୍ ଡିଜି, ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀରେ ହାଜର ହେବା ପାଇଁ ସମନ ପଠାଇଥିଲେ। ତେବେ ମମତାଙ୍କ ଆଦେଶ କ୍ରମେ ଏମାନେ ହାଜର ହୋଇନଥିଲେ। ପରେ 3 ଜଣ ଆଇପିଏସ୍ ଅଧିକାରୀଙ୍କୁ ଦିଲ୍ଲୀକୁ ଡେପୁଟେସନ ପାଇଁ ଡକାଯାଇଥିଲେ ବି ଏମାନେ ଆଜି ପହଞ୍ଚିନଥିବା ଜଣାପଡ଼ିଛି। ନଡ୍ଡାଙ୍କ ପଶ୍ଚିମବଙ୍ଗ ଗସ୍ତ ସମୟରେ ଆଇପିଏସ୍ ଅଧିକାରୀ ଭୋଲାନାଥ ପାଣ୍ଡେ, ରାଜୀବ ମିଶ୍ର, ପ୍ରବୀଣ କୁମାର ତ୍ରିପାଠୀ ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ। ଜିଦ୍ରେ ଅଟଳ ଚାଷୀ ବାହାରି ପାରୁନି, ସମାଧାନର ବାଟ ବଢ଼ୁଛି ମୋଦି ସରକାରଙ୍କ ଚିନ୍ତା। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ କୃଷକ ସଂଗଠନ ଚଳାଇଥିବା ଆନ୍ଦୋଳନ ଆଜି 19 ଦିନରେ ପହଞ୍ଚିଛି। ଆଜି ଦିଲ୍ଲୀର ସିଙ୍ଘୁ, ଟିକରି, କାଜିପୁର, ପଲବଟ ସୀମାରେ ସକାଳ 8ରୁ ପୂର୍ବାହ୍ନ 5ଟା ଯେ ଉପବାସ ସହ ଅନଶନ କରିଥିଲେ ହଜାରେ ସଂଖ୍ୟକ ଚାଷୀ। କିଛି କୃଷକ ସଂଗଠନ ଦିଲ୍ଲୀ ସୀମାବର୍ତ୍ତୀ ଇଲାକାରେ ରାଜପଥ ଅବରୋଧ କରି ରଖିଥିଲେ। ଆନ୍ଦୋଳନକୁ ସମର୍ଥନ ଜଣାଇ ଦିଲ୍ଲୀରେ ପହଞ୍ଚିଛନ୍ତି ଶହ ଶହ ସଂଖ୍ୟକ ଚାଷୀ। ସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀ ସୀମାରେ କଡ଼ାକଡ଼ି କରାଯାଇଛି। ଚାଷୀ ଆନ୍ଦୋଳନକୁ ନେଇ ଆଜି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଧ୍ୟରେ ବସିଥିଲା ବୈଠକ। ବୈଠକରେ କ୍ୟାବିନେଟ୍ ଓ ଗୃହ ସଚିବ ମଧ୍ୟ ଉପସ୍ଥିତ ଥିଲେ। ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ ଜମିଛି ଚାଷୀଙ୍କ ଭିଡ଼। ରାଜପଥକୁ ଓହ୍ଲାଇଛନ୍ତି ଶହ ଶହ ସଂଖ୍ୟକ ଚାଷୀ। ରାସ୍ତା ଉପରେ ଅନଶନ କରିଥିବା ଯୋଗୁଁ ଯାତାୟତ ବେଶ୍ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପୁଲିସ୍ ପହଞ୍ଚି ସ୍ଥିତିକୁ ସମ୍ଭାଳିଛି। କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ କୃଷକଙ୍କ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। ଆଜି ଦିଲ୍ଲୀ ହରିୟାଣା ସୀମାରେ ଚାଷୀଙ୍କ ବଡ଼ ଧରଣର ଲକ୍ଜାମ୍ ଦେଖିବାକୁ ମିଳିଛି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀର ସବୁ ସୀମାରେ ଚାଷୀମାନେ ସକାଳ 8ରୁ ଆମରଣ ଅନଶନ ଆରମ୍ଭ କରିଥିଲେ। ଦିଲ୍ଲୀକୁ ଲାଗିଥିବା ବିଭିନ୍ନ ସୀମାରେ ଆମରଣ ଅନଶନ ଆରମ୍ଭ ହୋଇଛି। ସବୁ ଜିଲ୍ଲା ମୁଖ୍ୟାଳୟରେ ଧାରଣା ପ୍ରଦର୍ଶନ କରାଯାଇଛି। ଦିଲ୍ଲୀ ହରିୟାଣା ସୀମାର ସିଂଘୁ, ଟିକରି ସୀମାରେ ଚାଷୀମାନେ ଅନଶନ ଆରମ୍ଭ କରିଥିଲେ। ଆଜି ରାଜସ୍ଥାନରୁ ଆସିଥିବା 10,000 ଚାଷୀ ଦିଲ୍ଲୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ଦିଲ୍ଲୀ ସିଂଘୁ ସୀମାରେ ହଜାର ଚାଷୀ ଡେରା ପକାଇ ରହିଥିବା ବେଳେ ପ୍ରତିଦିନ ସେମାନଙ୍କ ସହ ଯୋଡ଼ି ହେଉଛନ୍ତି ଅନ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଚାଷୀ। ଆଜି ଚାଷୀଙ୍କ ଲକ୍ଜାମ୍କୁ ଦୃଷ୍ଟିରେ ରଖି ଦିଲ୍ଲୀ ପୁଲିସ୍ ଟ୍ରାଫିକ୍ ମାର୍ଗଦର୍ଶିକା ଜାରି କରିଥିଲା। କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଲିଥିବା ଚାଷୀଙ୍କ ସମର୍ଥନ ଜଣାଇ ଦିନିକିଆ ଉପବାସ କରିଥିଲେ ଆମ ଆଦମୀ ପାର୍ଟି ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ଦଳର ଅନ୍ୟ ବରିଷ୍ଠ ନେତା ସମେତ ସମର୍ଥକ କର୍ମୀ ମଧ୍ୟ ଦିନିକିଆ ଉପବାସ ସହ ଅନଶନରେ ବସିଥିଲେ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଚାଷୀଙ୍କ ହିତ ପାଇଁ ଏହି କୃଷି ଆଇନ ଅଣାଯାଇଛି। ସରକାର ଚାଷୀଙ୍କ ସମସ୍ତ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସରକାର ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି। ଚାଷୀଙ୍କ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ପଠାଯାଇଛି, ଏବେ ଚାଷୀଙ୍କ ଉତ୍ତରକୁ ଅପେକ୍ଷା କରାଯାଇଛି। ଦିଲ୍ଲୀରେ ପହଞ୍ଚିଥିବା 10ଟି ରାଜ୍ୟର ବିଭିନ୍ନ ଚାଷୀ ସଂଗଠନ ଆଜି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ସାକ୍ଷାତ କରିଛନ୍ତି। କୃଷି ଆଇନକୁ ସମର୍ଥନ ଜଣାଇଛନ୍ତି ଏହି 10ଟି ଚାଷୀ ସଂଗଠନ।
चाषी समर्थन में आप तनिका उपवास कर अनशन करे केन्द्रमंत्री प्रकाश जावड़ेकर मुख्यमंत्री केजरीवाल को टार्गेट करते ट्वीट कर केन्द्रमंत्री कहते उपवास अनशन ना केजरीवाल छलना कर पंजाब विधानसभा निर्वाचन में केजरीवाल देखा प्रतिश्रुति को मन पक जावड़ेकर केजरीवाल निर्वाचन जीतवा समय एपीएमसी एक्ट में संशोधन करेंगे और धारणा छलना करुवा केन्द्रमंत्री जावड़ेकर चाषी को समर्थन जनई पंजाब प्रदेश कांग्रेस विधायक मैंने जंतर मंतर अनशन में बसिंट एथसह दिल्ली हरियाणा सीमार कांग्रेस धारणा देते चाषी को समर्थन जनई हरियाणा पंजाब बोर्डर में धारणा देता कांग्रेस गोटेपटे चाषी मैंने अमरण अनशन में बसता बेले अंपटे प्रतिरक्षा मंत्री राजनाथ सिंह बयान सामना को आसी राजनाथ कहते चाषी सर्वोत्तम सुविधा को ध्यान में रखी नुआ कृषि आईन प्रस्तुत करषी द्वंद्व दूर करने सरकार सर्वदा आलोचना प्रस्तुत अच्छे दिल्ली नगर निगम अर्थ हेरफेर मामलें तेजुच प्रतिवाद आज मुख्यमंत्री अरविंद केजरीवाल घर सम्मुखें नगर निगम मेयर धारणा देवास नाराबाजी करते गत सात दिन भाव धारणा दीजिए बकाया अर्थ न मिलवा पर्यंत प्रदर्शन जारी रखे मेयर महाराष्ट्र विधानसभा बाहर बीजेपी विधायक प्रदर्शन करते राज्य में जारी रही विभिन्न समस्या समाधान दावी कर राज्य सरकार को विरोध में बीजेपी प्रदर्शन कर आईआईटी मद्रास में कोरोना विस्फोरण कैंपस 71 जन छात्र छात्री कोरोना पॉजिटिव चिन्हट होगा पर लैब लाइब्रेरी हॉस्टल मेस सह अन्य विभाग को बंद कर 774 जन छात्र छात्री 408 जन कोरोना परीक्षा होता तेज किसी अध्यापक और कर्मचारी कोरोन आक्रांत थ सूचना रही भारतीय सेनार वृद्धि पाव शक्ति आसूरी P-17 ए युद्ध जहाज आज युद्ध जहाज निर्माण कार्यर शुभारंभ हो सीडीएस विपिन रावत नौसेना मुख्य आडमिराल करमबीर को उपस्थिति में यह कार्यर शुभारंभ कर शत्रुर राडारू लुचि शत्रु उपर आक्रमण करवा युद्ध जहाजर विशेषता स्वदेशी कौशल निर्मित हो P-17 ए युद्ध जहाज 20,000 कोटी व्ययर एगुड़िक निर्मित हो कला चादर गोड़ी हो जम्मू काश्मीर सबुठ जमाट बांधि बरफमाला लगाण बरफ उत्पात जो सोनमर्ग ले रोड आज बंद कर समस्त पहाड़िया राज्य में जारी रही प्रबल तुषारपात आठ मास पर तमिलनाडु में खोलला मरीना बीच दीर्घ मास पर बीच खोल पर पर्यटकों स्थानीय लोकों मध्य खुशी प्रकाश पाई करोना कटका मार्च मस बंद मरीना बीच भारत गस्तर ब्रिटेन विदेश मंत्री डोमिनिक राब चारिदिनिया गस्तर भारत सह ब्रिटेन द्विपाक्षिक आलोचना करेंगे एठार आयोजित विभिन्न कार्यक्रम में जोगदे विश्वर प्रथम देश भाव न्यूजीलैंड समस्त करोना कटक प्रत्याहर देश पूर्व संपूर्ण भाव करोना मुक्त होता घोषणा कर गत दुई सप्ताह धरी एठार करोनार शून्य मामला सरकार रिपोर्ट आसवा पर सरकार पक्ष समस्त कटक प्रत्याहर कर आगामी तमिलनाडु विधानसभा निर्वाचन पर चलचंचल हेले राजनैतिक दल आज मदुराई में रोड शो करते एमएनएस मुख्य तथा अभिनेता कमल हसन आगामी चार दिन धरी विभिन्न स्थान में राली रोड शो करेंगे कमल महाराष्ट्र में महिला शिशुं प्रति होता जघन्य अपराध रोकवाक आज विधानसभा बिल आगत कर मुख्यमंत्री उद्धव ठाकरे विधानसभा बिल आगत कर मृत्युदंड आजीवन कारादंड दोषी जरिमाना और मामलें शीघ्र विचार सह कठोर दंड रही भारतीय जवान को प्रशंसा करते प्रतिरक्षा मंत्री राजनाथ सिंह राजनाथ कहते चीन कौन षड्यंत्र को पंड करने एलएसी में मुतयन भारतीय सेना सक्षम और प्रस्तुत गलवान घाटी मुहांमुही घटना को मन पक राजनाथ कहते आम जवान वीरत्व साहसिकता जो चीन पछपटापी बाध्य एथसह राजनाथ कहते भारतीय जवान को नहीं पूरा देश गर्व करुवा बेले आगामी पीढ़ी को सबुले गर्वित कर एलएसी में कौन उत्तेजनामूलक स्थितर कड़ा मुकबिला कर भारत वीर जवान निजर अदम्य साहस देखा पाकिस्तान प्रायोजित आतंकी शक्ति को नहीं प्रतिरक्षा निजर बयान रखिंट विश्वर आगे पाकिस्तान मुखिया मुखा खोली तबे पाकिस्तान माटी ही आतंक मूल तुआ पड़ा एवं विश्व में जाणी सारी आतंकवाद विरोध में लड़े जारी रही आगक दृढ़ता जारी रहा है।